ହ୍ୟାଲୋ, ହାଏ, ନମସ୍କାର। Welcome to Prinku blog. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥାଆନ୍ତୁ ସବୁବେଳ ପାଇଁ। ଆଉ ଦେଖିପାରୁଥିବେ, ମୁଁ ଆଉ ଏକ ନୂଆ ରେସିପିର ସହିତ ଆପଣମାନଙ୍କ ପାଖକୁ ଆସିଯାଇଛି, ଆମ ଓଡ଼ିଆ ଷ୍ଟାଇଲର ଶାଗ ଭଜା। I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଦେନ୍ ଦେଖିପାରୁଛନ୍ତି, ଅଲରେଡ଼ି ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ତା ଦେହରେ କିଛି ତେଲ ଦେଇକି ଶୁଖିଲା ଲଙ୍କା ତିନିଟା ଖଣ୍ଡ ଛିଣ୍ଡେଇକି ମୁଁ ପକେଇଛି। ଆପଣମାନେ ବି ଲଙ୍କାକୁ ଛିଣ୍ଡେଇକି ପକେଇବେ, ତା'ର ସ୍ମେଲ୍ ବହୁତ ଅଲଗା ଆସିଥାଏ। ଆଉ ଶୁଖିଲା ଲଙ୍କା ଟିକେ ବ୍ଲାକ୍ ହେଇଗଲା ପରେ, ତେଲରେ ଭାଜି ଆସିଲା ପରେ ପଞ୍ଚ ଫୁଟଣ ଆଡ଼୍ କରିବେ। ଯଦି ପଞ୍ଚ ଫୁଟଣ ନଥିବ if, ଦେନ୍ ଆପଣ ସୋରିଷ ବି ପକେଇ ପାରିବେ। ଦେନ୍ କିଛି ରସୁଣକୁ ନେଇକି ଆପଣ ଛେଚିକି ଯଦି ପକେଇବେ, ତା'ର ଗୋଟେ ଟେଷ୍ଟ ଆଉ ସ୍ମେଲ୍ ଶାଗ ଭଜାରେ ବହୁତ ଭଲ ଆସିଥାଏ। ଆଉ ଶାଗ ଭଜାର ରସୁଣ ସହିତ କିଏ ରସୁଣ ପକାନ୍ତି, କିଏ ପିଆଜ ପକାନ୍ତି, ବଟ୍ ଆମର ରସୁଣ ପଡ଼ିକି ହୁଏ ଆଉ ବହୁତ ଭଲ ଟେଷ୍ଟ ଆସେ। ଆଉ ରସୁଣକୁ ବେଶୀ ଆପଣମାନେ ଭାଜିବେନି, ଅଳ୍ପ ଭାଜିବେ। ଆଉ ତେଲରେ ବାସ୍ ଫ୍ରାଏ ହେଇସାରିଲା ପରେ ଶାଗକୁ ଆଡ଼୍ କରିଦେବେ। ଆଉ ଦେଖିପାରୁଥିବେ, ରସୁଣ ଆମର ବେଶୀ ଭଜା ହେଇନି। ଆଉ ରସୁଣ ନ ପକେଇକି ଆପଣ ପିଆଜ ବି ଆଡ଼୍ କରିପାରିବେ। ଦେନ୍ ଶାଗ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆଡ଼୍ କରିଦେଲି। ରସୁଣ ଟିକେ ଫ୍ରାଏ ହେଲା ପରେ ଶାଗ ଆଡ଼୍ ହେଇଗଲା। ଆଉ ଶାଗ ଦେଖୁଛନ୍ତି ଆପଣ, କେତେ ଅଧିକ ଦେଖାଯାଉଛି। କଢ଼େଇରେ ଫୁଲ୍ ହେଇଗଲା ଶାଗ ଆମର। କିନ୍ତୁ ସେଇଟା ଭାଜି ହେଇସାରିଲା ପରେ ତା'ର କ୍ୱାଣ୍ଟିଟି ତା'ର ହାଫ୍ ଟୁ ବି ହାଫ୍ ହେଇଯାଏ, ବହୁତ କମ୍ ହେଇଯାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଲୁଣ ପକାଇଲା ବେଳେ ବାସ୍ ଟିକେ ଦେଖିକି ଲୁଣ ପକାଇବେ। ଟିକେ ଶାଗର ଏତେ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେନି। ତା ଶାଗ ଟିକେ ଭାଜି ହେଇ ଆସିଲା ପରେ ତା ହିସାବରେ ଲୁଣ ପକାଇବେ। ଜଣେ ଜଣେ ଶାଗର କ୍ୱାଣ୍ଟିଟି ଦେଖିକି ଅଧିକ ଲୁଣ ପକାଇ ଦିଅନ୍ତି, ଦେନ୍ ପରେ ଶାଗ ଲୁଣିଆ ହେଇଯାଏ। ତ ଶାଗର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ, ଶାଗ କ୍ୱାଣ୍ଟିଟି କମି ଆସେ। ତ ଏବେ ଦେଖିପାରୁଛନ୍ତି। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଶାଗ ଭାଜୁଛନ୍ତି ନା, ତାକୁ 3-4 ଘଣ୍ଟା ପୂର୍ବରୁ ଧୋଇକି, ଅଲରେଡ଼ି ବାଛିକି ଧୋଇକି ଭଲସେ ରଖିଦେବେ। ଏଇଭଳି ଚାଙ୍ଗୁଡ଼ିରେ ରଖିଦେବେ, ତାକି ତା ଦେହରେ ଯାହା ବି ଏକ୍ସେସ୍ ପାଣି ଥିବ ନା, ସେ ବାହାରିଯିବ। ନାହିଁ ତ ପରେ ଶାଗରୁ ପାଣି ବାହାରିବ, ଚିପଚିପା ଲାଗିବ, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗିବନି ଆଉ ଶାଗ କଳା ବି ହେଇଯାଏ। ଏମିତି ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଶାଗ, ମାନେ ନର୍ମାଲ୍, ଏତେ ଭାଜି ହେବନି, ସିଝିବନି, ଶାଗର ଟେଷ୍ଟ ବହୁତ ଭଲ ଆସିବ। ତ ଦେଖିପାରୁଛନ୍ତି, ଆମେ ଲୁଣ ପକାଇ ସାରିଲା ପରେ ବି ଆମର ଅଳ୍ପ ପାଣି ବାହାରିଲା ଆଉ ସେଇ ପାଣିରେ ଆମର ଶାଗ ସିଝିକି ଭାଜି ବି ହେଇଗଲା। ଆଉ ପଖାଳ ଭାତ ସାଙ୍ଗରେ ଗରମ ଗରମ ଶାଗ ଭଜା, ଆମ ଓଡ଼ିଆଙ୍କ ଠାରୁ ଭଲରେ କେହି ଜାଣି ବି ନଥିବେ। ସେଇଟା ସ୍ପିଚଲେସ୍। ତ ଆପଣମାନେ ଚାହିଁଲେ ଆ ଦେହରେ ନଡ଼ିଆ ବି ଆଡ଼୍ କରିପାରିବେ। ଆମର ନଡ଼ିଆ ନଥିଲା ତ ଆଡ଼୍ ହେଇନି। ଆପଣମାନେ ଯେବେ ସଂକ୍ରାନ୍ତି ବଗେରାରେ ତ ରସୁଣ ଆଡ଼୍ ହେଇପାରିବନି, ବିନା ପିଆଜ ରସୁଣରେ ହୁଏ। ତ ଆପଣମାନେ ଚାହିଁଲେ ତା ଦେହରେ ନଡ଼ିଆ ବି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏବେ ଆମ ଶାଗରୁ ପାଣି ମରିକି ଶାଗ ପୁରା ଡନ୍ ହେଇସାରିଲାଣି, ରେଡ଼ି ହେଇସାରିଲାଣି। ଆଉ ଆକୁ ନେଇକି ଗରମ ଗରମ ଆପଣ ଭାତ ସହିତ, ଗରମ ଭାତ ସହିତ ହଉ, ପଖାଳ ଭାତ ସହିତ ହଉ, ନାହିଁ ତ କି ରୁଟିରେ ବି ଆପଣମାନେ ଆରାମସେ ଖାଇପାରିବେ। ତ ଶାଗ ସହିତ ଯାହା ବି ଆପଣ ଖାଇବେ, ଗରମ ଗରମ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖିପାରୁଥିବେ, ଆମ ଶାଗ ପୁରା ପାଣି ମରିଗଲାଣି ସବୁ। ଆଉ ଶାଗର କ୍ୱାଣ୍ଟିଟି ଆପଣମାନେ ଦେଖନ୍ତୁ କେତିକି ହେଇଗଲା। ପୁରା ଫୁଲ୍ କଢ଼େଇ ହେଇଥିଲା ଶାଗ, କ୍ୱାଣ୍ଟିଟି ପୁରା କମିକି ଏତେ କମ୍ ହେଇଗଲା। ତ ସେଇ ହିସାବରେ ଆପଣ ଲୁଣଟାକୁ ଦେଖିକି ଟିକେ ପକାଇବେ। ବାସ୍, ଶାଗ ହେଇଗଲା। ଦେଖିପାରୁଛନ୍ତି, ଧୂଆଁ ବାହାରୁଛି। ବହୁତ ଟେଷ୍ଟି ହେଇଥିଲା ଶାଗ। ଆପଣମାନେ ମୋ ରେସିପିରେ ଥରେ ବନାନ୍ତୁ, ଖାଆନ୍ତୁ, ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you for watching. Bye bye.